ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଖୁସି ମ୍ୟାମ୍ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସୁମନ୍ତ ଏଜୁକେସନ୍କୁ। ତ ପିଲାମାନେ ଦେଖ, ଆଜି ଭିଡ଼ିଓରେ ସମସ୍ତଙ୍କ ପାଇଁକି ବହୁତ ବଡ଼ ଦୁଃଖ ଖବର ଆସିଛି। ସରକାରଙ୍କର ବଡ଼ ଘୋଷଣା ପିଲେ, ଯେଉଁଟାକି କୋଚିଂ ଯିବା ପିଲାମାନଙ୍କୁ ମନା ହେଇଛି। ଠିକ୍ ଅଛି, ତ ଭିଡ଼ିଓରେ କମ୍ପ୍ଲିଟଲି ମୁଁ ଡିସ୍କସନ୍ କରିବି। କୋଚିଂ ଯିବା ଯଦି ମନା, ତାହେଲେ ପିଲା ପାଠ କେମିତି ପଢ଼ିବେ? ପିଲା କ'ଣ ମୂର୍ଖ ହେବେ? ସେଇ ବିଷୟରେ ମୁଁ କମ୍ପ୍ଲିଟଲି ଅପଡ଼େଟ୍ ଦେବି। ସୋ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ ପେ ସେଟ୍ କରିଦିଅ। ଆଉ ଯେଉଁମାନେ ପର୍ଯ୍ୟନ୍ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନ, ଜଏନ୍ ହେଇଯାଅ, ଲିଙ୍କ୍ ଅଛି ଡିସ୍କ୍ରିପ୍ସନ୍ରେ। ଠିକ୍ ଅଛି, ତ ଚାଲ ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖିନିଅ, ଏଇଟା ହେଉଛି ଅପଡ଼େଟ୍, ଯେଉଁଟାକି 16 ବର୍ଷରୁ କମ୍ ପିଲାଙ୍କୁ କୋଚିଂ ସେଣ୍ଟର ମନା। ଠିକ୍ ଅଛି, ତ ଦେଖିବା, 16 ବର୍ଷରୁ କମ୍ ବୟସର ଛାତ୍ରଛାତ୍ରୀଙ୍କୁ କୋଚିଂ ସେଣ୍ଟର ଯାଇପାରିବେ ନାହିଁ। ମାଧ୍ୟମିକ ଶିକ୍ଷା ଯେଉଁଟାକି ଆମର କ'ଣ ହେଇଛି ବୋଲେ ନା, ସମସ୍ତ ତଥା ପରୀକ୍ଷା ହେଉଥିବା ପିଲାମାନେ ହିଁ କେବଳ ଯାଇପାରିବେ। ସେହିପରିକି ମାନେ ଯେଉଁମାନଙ୍କ ବର୍ତ୍ତମାନ ସମୟରେ ପରୀକ୍ଷା ଚାଲିଛି ବା ଏକ୍ଜାମ୍ ଚାଲିଛି, ସେମାନେ ହିଁ କେବଳ ଯାଇପାରିବେ। ଠିକ୍ ଅଛି, ସେହିପରିକି ଛାତ୍ରଛାତ୍ରୀ ଅଭିଭାବକଙ୍କୁ ଭଲ ର୍ୟାଙ୍କ ମିଳିବାର ଗ୍ୟାରେଣ୍ଟି ପରି ବିକ୍ରାନ୍ତିତ କରି ପ୍ରସ୍ତୁତି ହେଇପାରିବନି। ସେହି ହିସାବରେ କୋଚିଂ ସେଣ୍ଟର କ'ଣ ହେଇଛି ବୋଲି ନା, ସ୍ଥାନଙ୍କ ଠାରେ କମ୍ ଯୋଗ୍ୟଧାରୀ ଛାତ୍ରଛାତ୍ରୀଙ୍କୁ କୋଚିଂ ସେଣ୍ଟର ନିଯୁକ୍ତ କରାଯାଇପାରିବ ନାହିଁ। ନେକ୍ସଟ ଦେଖ, ଦେଶର କୋଚିଂ ସେଣ୍ଟର ଗୁଡ଼ିକର ବଢ଼ୁଥିବା ଆତ୍ମହତ୍ୟା ଗୁଡ଼ିକୁ ନଜରରେ ରଖି କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଏଭଳି ଏକ ନିୟମିତ ର୍ୟାଙ୍କ ରଖିଛନ୍ତି। ସେଥିପାଇଁ କି କୋଚିଂ ସେଣ୍ଟରରେ ରାଜ୍ୟରେ ତଥା କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକର ଅଧୀନରେ ଆସୁଥିବା ଉପଯୁକ୍ତ ପଦକ୍ଷେପ ପାଇଁକି ମନା, ସେହିପରି ଏକ ମାର୍ଗଦର୍ଶିକ ଜାରି କରାଯିବ ବୋଲି ମନ୍ତ୍ରାଳୟ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ବୁଝିପାରିଲ? ତ ଦେଖ ପିଲେ, ସମସ୍ତେ ଜାଣିଥିବ। ଏଇଠି ଦେଖ, ଇମ୍ପୋର୍ଟାଣ୍ଟ ନୋଟ୍ ପଢ଼ି ଦେଉଛି। ନିୟମାବଳୀ କାର୍ଯ୍ୟକାରୀ କରିବେ ରାଜ୍ୟ ସରକାର, ଯେଉଁଟାକି ପିଲେ ହେଉଛି ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ହୋଇପାରିବ ଜରିମାନା। ଠିକ୍ ଅଛି, କଟକଣା ଲାଗିଲେ କେନ୍ଦ୍ର ସରକାର। ବୁଝିପାରିଲ ସମସ୍ତେ? ଯଦି କିଏ କୋଚିଂ ଯାଉଛି କି କ'ଣ, ତାହେଲେ ତାକୁ ଲକ୍ଷେ ଟଙ୍କା ଜରିମାନା ହେବ। ବୁଝିପାରିଲ ସମସ୍ତେ? ସୋ ଏଇଟା ଥିଲା ଅପଡ଼େଟ୍, ଯେଉଁଟାକି ଯେହେତୁ ଆତ୍ମହତ୍ୟା ବହୁତ ସାରା ହେଉଛି, ତ ସେଇ ଜିନିଷକୁ ସରକାର ଆଗରେ ରଖିକି 16 ବର୍ଷରୁ କମ୍, ୟାନି କି କ୍ଲାସ୍ 1ରୁ କ୍ଲାସ୍ 10 ଯାକେ ଯେଉଁ ପିଲା ଅଛନ୍ତି, ସେଇମାନେ କୋଚିଂ ସେଣ୍ଟର ଯାଇପାରିବେ ନାହିଁ। କେବଳ ଯେଉଁମାନଙ୍କ ପରୀକ୍ଷା ଚାଲିଛି, ସେଇମାନେ ହିଁ ଯାଇପାରିବେ। ଠିକ୍ ଅଛି, ସେତିକି ଥିଲା କମ୍ପ୍ଲିଟ୍ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଛି। So thanks to all my viewers for watching videos and supporting me. Bye.